हाय व्यूअर्स, वेलकम टू माय चैनल व्यूअर्स पॉलिटिकल। व्यूअर्स पॉलिटिकल रे आज अंजलि दीदी गोटे अंजलि दीदी उपर गोटे वीडियो करिया। अंजलि दीदी आज जो अंगनवाड़ी दीदी मान दरमा पड़ी आज वीडियोटे जे तादरे भी किसी जिनस रही जाए जो कि मोर अंगनवाड़ी मिनी अंगनवाड़ी दीदी मैंने एत खुशी ना तो मैंने भावुंत गवर्नमेंट जो डिक्लेयर कर अंगनवाड़ी मिनी अंगनवाड़ी को अंगनवाड़ी में परिणत करा बोलिकी ताऊपर किसी कन्फ्यूजन अच्छी दीदी पचार बुझे। दीदी कल गोटे खुशी खबर आसला जे अंगनवाड़ी दीदी मान दरमा हाइक कले गवर्नमेंट तो या उपर आप प्रतिक्रिया कौन अच्छी? प्रथम तो विभास भाई आपको मु प्रणाम जनईबी कहीं आप प्राय दे वर्ष है आमरी सांगे आम सुख दुखर प्रत्येक आपरी सपोर्ट कर लग रही प्रत्येक समाचार आम भी पाख को पब्लिक पाखक पहुँचे तेणु आपन को अशेष अशेष धन्यवाद। यार मु निश्चित भाव केर सही अंधेर नहीं आओ से सरकार को मध्य धन्यवाद जनईबी कहीं निश्चित भाव आम लड़े कर 21 नवंबर 2022 भी लड़े किंतु यहाँ कंटिन्यूस प्रोसेस रे कंटिन्यू एबे पर्यंत आम लड़े करी लड़े करी या नुहे आम खाली लड़े करूँ आम सरकार को अनेक पत्र लिखीचु सरकार को देखा करने को अनेक थर मध्य प्रयास करेट भी हो देखा भी करूँ कथा भी हो किंतु जमी कहा जाए तारीख बाय तारीख तारीख बाय तारीख तारीख बाय तारीख भाया सरकार दे दे चलिए जोटा कि आम लीडर जानूचु जो दरमा कि ना कि बढ़े सरकार तो कहते नहीं आम एत बढ़ेबू ना से बढ़ेबू किंतु पिला कहला पिला धैर्य शक्ति ह्रास होता समस्त पेमेंट पड़ापर कि आमर भौणी मानक आम बुझे चली था लास्ट को तथापि भी आम देखिलु जे जेतेबेले 20 तारीख क्रस हैला 26 तारीख क्रस हैला तो ऑटोमेटिक आमे गोटे वर्चुअल मीटिंग नेलु वर्चुअल रे आमर समस्त कर्मकर्ता पूरी अंटा भिड़िले तल स्तर ब्लॉक स्तर मतलब इवन पंचायत स्तर पर्यंत आमे वर्चुअल मीटिंग कलु समस्ते कहले आमे आंदोलन को पूरी जीवु जहाँ हेले देखा जीवो जदि कोड ऑफ कंडक्ट लागिबो लागि जाउ आमे पूरी उठि आसिबो पूरी इलेक्शन सरिबो पूरी जाइकि बसिबो तो निश्चित प्रिपेरेसन है 29 तारीख पाई 29 तारीख आप समस्त को जना अच्छी राष्ट्रपति आम ओडिशा गस्त थिला जेहेतु राष्ट्रर सर्वोपरि तांगे आम ओडिशा माटीर झीओ बोहू तांको सम्मान जनईकि 29 तारीख टाक डेटटा को घुंचे कि 4 तारीख को नेलु आपण मजे जो आज देखुं भुवनेश्वर मु रियल रे मु 4 तारीख पाई ही प्रिपेरेसन हो आसली 4 तारीख पाई निश्चित मु आसली से जहा हो सरकार को भल ये है से जगन्नाथ आम आराध्य मु सदा बेले कहे भगवान लोक देखाणी आम करूना हो आम वर्कर आम दरकार चाहे से कौन सी ना कौन सी यूनियन रो आम से किसी आवश्यकता ना कि आप समस्त भल करूँ तेणु से जहाँ भी कौच 2500 टंका किंबा मिनी अंगनवाड़ी वर्कर को दे 5375 को 7250 किंबा सहायिका को 5000 ये बहुत बड़ नुह किंतु जेमिते गोटे लोकटे सुखिला तंटी रे पानी पड़िले प्राणटा आसे से टाइप रे पड़ी आपण जानुछंती जे संगठन तार काम करे सरकार तार काम करे तेणु कहा जाए जेतेबेले जहाँ मिलिबो ताकु साउटी नबो आ पुणी किछि दिन परे पुणी प्रयास करिबो आ आमे निश्चित भाव प्रयास करिबो एबे गोटे जिनस मिनी भौणी मानकु मु भी काली देखुथिलि मोर किछि भौणी को माने दुख प्रकाश करुछन्ति मु समस्त मिनी भौणी को कहिबी आ तांकु रिक्वेस्ट भी करिबी केही धैर्य शक्ति हरेबे नहीं गत अक्टोबर 2023 रे आमर ओडिशा सरकार निजे मुख्यमंत्री घोषणा करी समस्त मिनी अंगनवाड़ी कर्मी को मुख्य अंगनवाड़ी करूँ
ଏବଂ ଏବେ ଯେଉଁ ଡାଇରେକ୍ଟର ଅଛନ୍ତି ତାଙ୍କ ପୂର୍ବରୁ ଯେଉଁ ଡାଇରେକ୍ଟର ଥିଲେ ଆମର ଜେନେରାଲ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବି କହିଛନ୍ତି ଯେ ଆମେ କେନ୍ଦ୍ର ସରକାରକୁ ଲେଟର ପଠାଇ ଦେଇଛୁ, କେନ୍ଦ୍ର ସରକାର ଯେତେ ଇଏ ଜଲ୍ଦି ସେଠୁ ଆସିବ, ଲେଟରର ପ୍ରୋସେସ୍ଟା ଟିକେ ଲେଟ୍ ରୁହେ, ଆମେ ସମସ୍ତଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କରିଥାଉ। ଆଉ ଯଦି ବି ସରକାର ଲେଟ୍ କରନ୍ତି, ସେଇ ସଂଗଠନ ସିଏ ଆମରି ପିଲା, ଆମର ପିଲା ଧୈର୍ଯ୍ୟ ଶକ୍ତି ହରାଇବେନି, ଆମେ ତାଙ୍କରି ପାଇଁ ସମସ୍ତେ ଛିଡ଼ା ହେବୁ ଆଉ ପୁଣି ପ୍ରୟାସ କରିବୁ ଯେ ସେମାନେ ମୁଖ୍ୟ ଅଙ୍ଗନବାଡ଼ି ହେଇଯାଆନ୍ତୁ। କାହିଁକି କହୁଛି, ଏବେ ଦୁଇ ଦିନ ତଳେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ସମସ୍ତ ମିନି ଅଙ୍ଗନବାଡ଼ି ୱାର୍କରକୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର କରିଦେଇଛନ୍ତି, ମୁଁ ଆପଣଙ୍କୁ ଲେଟର ବି ଦେଇଦେବି। ତେଣୁ ନିଶ୍ଚିତ ଭାବରେ ତାଙ୍କର ପାଇଁ ଯଦି ସରକାର ଲେଟ୍ କରନ୍ତି ଆମେ ନିଶ୍ଚିତ ପ୍ରୟାସ କରିବୁ। ତେଣୁ ଭଉଣୀମାନେ ଦୁଃଖ କରୁନାହିଁ, ଯେତେବେଳେ ଯାହା ଅଛି ଆପଣମାନେ ଜାଣୁଛନ୍ତି ଯେ ଆମେ କେଉଁ କଣ୍ଡିସନରେ ଆମେ ଚାକିରି କରିଛୁ, କେଉଁ ପ୍ରକାର କରିଛୁ। ତେଣୁ କାହାକୁ ଈର୍ଷା କରିବା, କାହାକୁ ଆକ୍ଷେପ କରିବା ଆମର କାମ ନୁହଁ। ଆମେ ପ୍ରୟାସ କରିବା, ଆମେ ଏକ ହେବା, ଆମେ ହିମ୍ମତ କରିବା, ହିମ୍ମତ କଲେ ସବୁ କିଛି ହୁଏ। ନା କହିବା, ନେଗେଟିଭିଟି ନେବା, ତାହେଲେ କିଛି ମିଳିବନି। ଆମେ ସଦାବେଳେ ପଜିଟିଭ୍ ହୋଇକି ସମସ୍ତଙ୍କର ପାଇଁ କାମ କରିବା, ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ସୁଫଳ ଆସିବ। ଆଉ ଆମେ ଏବେ ବି ବଞ୍ଚିଛୁ, ତୁମରି ପାଇଁ ହିଁ କାମ କରିବୁ, ଏ ନିଶ୍ଚିତ ମୁଁ କହିବି ଭଉଣୀମାନଙ୍କୁ। କାହିଁକି ନା ମୁଁ କହୁଛି, ମୋର ଏ ଜୀବନ ମୁଁ ଆରମ୍ଭରୁ କହିଛି, ଇଏ ହେଉଛି ମୋର ଅଙ୍ଗନବାଡ଼ି ୱାର୍କରଙ୍କ ପାଇଁ, ଇଏ ମୋର ଭାରତୀୟ ମଜଦୁର ସଂଘ ପାଇଁ। ତାଙ୍କ ପ୍ରତି କେବେ ବି ମୁଁ ଧୋକାବାଜି କରିବି ନାହିଁ, ମୋର ସତ ଚେଷ୍ଟା, ମୁଁ ତାଙ୍କର ପାଇଁ ଲଢ଼େଇ କରିବି, ତାଙ୍କର ପାଇଁ ପ୍ରୟାସ କରିବି, ଆମର ସଂଗଠନ ପ୍ରୟାସ କରିବ। ମୁଁ ଆମ ଲୋକଙ୍କ ପାଖକୁ ଏ କଥା ନେଇକି ଯିବି, ଆଉ ମିନି ଭଉଣୀଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ତୁମମାନେ ଯାହା ମିଳିଛି ଏବେ ସେଇଥିରେ ଖୁସି ହୁଅ, ତୁମର ଯେଉଁ ଲେଟର ବାହାରିନି ସେ ଲେଟର ବାହାର କରିବା ପାଇଁ ଆମେ ଚେଷ୍ଟା ଚଳେଇବୁ। ଦ୍ୱିତୀୟ ଆଉ ଗୋଟେ ଜିନିଷ କହିବି, ଏବେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ, ୟା ପୂର୍ବରୁ ତୁମକୁ ଆମେ କହିଥିଲୁ ଗୁଜୁରାଟ ଗଭର୍ଣ୍ଣମେଣ୍ଟ କରିଦେଇଛି, ତାପରେ ଏବେ ହରିୟାଣା ଗଭର୍ଣ୍ଣମେଣ୍ଟ ଗ୍ରାଚ୍ୟୁଟି ଆକ୍ଟକୁ ଲାଗୁ କରିଦେଲେ, ହରିୟାଣା ବି ଆକ୍ସେପ୍ଟ କରିଦେଲେ। ଆଉ ଗ୍ରାଚ୍ୟୁଟିଟାକୁ ଲାଗୁ କରିବା ହେଉଛି ଓଡ଼ିଶା ସରକାର କିମ୍ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆମେ ନିଶ୍ଚିତ ଭାବରେ ଆମେ ଆରମ୍ଭ ମଧ୍ୟ କରିଦେଇଛୁ, 10-15 ଜଣ ଭଉଣୀଙ୍କର ରେକର୍ଡ ଆଣିକି ଆମେ ଗ୍ରାଚ୍ୟୁଟି କେସ୍ କରିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛୁ। ଆମେ ସମସ୍ତ ରିଟାୟାର ହୋଇଥିବା ଭଉଣୀମାନଙ୍କ ପାଇଁ କିମ୍ବା ରିଟାୟାର ପିରିୟଡ଼କୁ ଯାଉଥିବା ଅଙ୍ଗନବାଡ଼ି କିମ୍ବା ସହାୟିକା ଭଉଣୀ, ୱାର୍କର ଭଉଣୀ, ମିନି ଭଉଣୀ, ତାଙ୍କ ପାଇଁ ପ୍ରୟାସ କରିବୁ, ଗ୍ରାଚ୍ୟୁଟି ଆକ୍ଟରେ ମଧ୍ୟ ତାଙ୍କୁ ସାମିଲ କରାଯାଉ। ଆଉ ନିଶ୍ଚିତ ଭାବରେ କହିବି, ଆମର ବହୁତ ଆଉ ଡିମାଣ୍ଡ ରହିଛି, ଯେମିତିକି ସୁପରଭାଇଜର ପ୍ରମୋସନ ଡିମାଣ୍ଡ। ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ କହିବି, ଏଜ୍ ଲିମିଟ୍ ହଟାଯାଉ, କ୍ୱାଲିଫିକେସନ୍ ୱିଥ୍ ଷ୍ଟାର୍ଟିଂ କ୍ୱାଲିଫିକେସନ୍କୁ ଦେଖିକି ପ୍ରମୋସନ୍ ଦିଆଯିବ। ଅଙ୍ଗନବାଡ଼ି ୱାର୍କରଙ୍କର ଯେଉଁ 50% ରହିଛି ସେଠି ଅନ୍ୟ କାହାକୁ ଦିଆ ନଯାଉ ଆଉ ତାଙ୍କ ପ୍ରତି ଅନ୍ୟାୟ ନ କରାଯାଉ। ହଟ୍କୁକ୍ରେ ଏତେ ହନ୍ତସନ୍ତ ପିଲା ହେଉଛନ୍ତି, କମ୍ସେ କମ୍ ତା ପ୍ରତି ଧ୍ୟାନ ଦିଆଯାଉ। ଯଦି ବଚ କେନ୍ଦ୍ର ସରକାର ଦେଇନାହାନ୍ତି ତ ରାଜ୍ୟ ସରକାର ତାକୁ କେମିତି ମ୍ୟାନେଜ୍ କରିବେ ତାକୁ ପ୍ରୟାସ କରନ୍ତୁ। ଆଉ ଗୋଟେ ମୁଁ ନିଶ୍ଚିତ ଭାବରେ କହିବି, ପିଲା କହୁଛନ୍ତି କେନ୍ଦ୍ର ସରକାର କେବେ ଦେବ, ଦେଲା ନାହିଁ, ତୁମେ କ'ଣ କରିଛ। ଅନ୍ୟ ସଂଗଠନ ଦେଖନ୍ତୁ ଭାଇ, ତାଙ୍କ ପାଖରେ ଛିଡ଼ା ବି ହେଇପାରୁନାହାନ୍ତି। ଆଉ ଆପଣ ଦେଖିଛନ୍ତି ଡିସେମ୍ବର 11 ତାରିଖ ଆମେ ସେଠି ବି ଆନ୍ଦୋଳନ କରିକି ଆସିଛୁ, ପ୍ରୟାସ ଚଳେଇଛୁ। ଇଏ ନୁହଁ ଯିଏ ସିଏ ମୋର ବନ୍ଧୁ ଆଉ ଇଏ ମୋର ଶତ୍ରୁ, ଆମେ ଅଙ୍ଗନବାଡ଼ି ୱାର୍କର, ଆମର ଧର୍ମ ହେଲା ଅଙ୍ଗନବାଡ଼ି କାମ। ଆଉ ଅନ୍ୟ ଲୋକ ଯେଉଁ କୁହନ୍ତି କେନ୍ଦ୍ର ତାଙ୍କର ରାଜ୍ୟ ଆମର, ଆମେ ସେ ଲୋକ ନୁହଁ। ତେଣୁ ମୁଁ କହିବି ଆପଣଙ୍କୁ ଯେ ସରକାର ସରକାର, ୱାର୍କର ୱାର୍କର, ତେଣୁ କେହି ଆମର ବନ୍ଧୁ ନାହିଁ, କେହି ଆମର ଶତ୍ରୁ ନୁହନ୍ତି। ଆମେ କେନ୍ଦ୍ର ପାଖରେ ଯଦି କେନ୍ଦ୍ର ଏବେ ଦେଇନାହିଁ, ପୁଣି ଆମେ ଚେଷ୍ଟା ଚଳେଇବୁ, ପୁଣି ପ୍ରୟାସ କରିବୁ। ଆଉ ମୋର ଭଉଣୀମାନଙ୍କୁ ବି ମଧ୍ୟ ମୁଁ କହିବି, ସମସ୍ତେ ଆମକୁ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ, କି କେନ୍ଦ୍ର ସରକାରଠୁ ଆମେ ଯେଉଁଟା ପାଇନାହୁଁ ଆମେ କେମିତି ପାଇବୁ। ଏବେ ସାମାନ୍ୟ ଗୋଟେ ଜିନିଷ, କିନ୍ତୁ ତଥାପି ସାମାନ୍ୟ ନୁହଁ, ଭାବିଲେ ବହୁତ ବିରାଟ, ଆୟୁଷ୍ମାନ ଭାରତରେ ଇନକ୍ଲୁଡ଼୍ ହୋଇଯାଇଛୁ ଆମେ। ଲୋକ କହୁଛନ୍ତି ଆୟୁଷ୍ମାନ ଭାରତ ଓଡ଼ିଶାକୁ କ'ଣ ଦରକାର, ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଅଛି, ଆମେ ଓଡ଼ିଶା କିମ୍ବା ରାୟପୁର କିମ୍ବା ବିଶାଖାପଟ୍ଟନମରେ ଆମେ ଟ୍ରିଟମେଣ୍ଟ ହୋଇପାରିବୁ, କିନ୍ତୁ ଆୟୁଷ୍ମାନ ଭାରତରେ ଅଲ୍ ଓଭର ଇଣ୍ଡିଆରେ ଆମେ ଟ୍ରିଟମେଣ୍ଟ ହୋଇପାରିବୁ। ଅର୍ ମୋର ସମସ୍ତ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଆଣ୍ଡ ମିନି ଅଙ୍ଗନବାଡ଼ି ୱାର୍କର, ୟାଙ୍କର ପାଇଁ ଲାଗୁ।
ତେଣୁ କୌଣସି ଜିନିଷ ଆସିଲେ ତାକୁ ବେଖାତିର ଏବଂ ତାକୁ ଅପମାନିତ କରିବାର ଆମର କାମ ନୁହଁ, ଆମେ ତାକୁ ଗ୍ରହଣ କରିନେବାର କଥା ଆଉ ନେକ୍ସଟ ଯେଉଁଟା ହେଇନି ତା ପାଇଁ ପ୍ରୟାସ କରିବାର ଇଏ ହେଉଛି ଆମର କାମ। ତେଣୁ ମୁଁ ସମସ୍ତ ଭଉଣୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ସମସ୍ତେ ଏବେ ଖୁସି ହୁଅନ୍ତୁ, କିଛି ଦୁଃଖ କରନ୍ତୁ ନାହିଁ। ଇଏ ସଂଗଠନ ସଦାବେଳେ କାର୍ଯ୍ୟରତ ରହିବ, ସଦାବେଳେ ପ୍ରୟାସରତ ରହିବ, ଆଉ ନେଗେଟିଭିଟି ନେଇକି ଚାଲିଲେ ମନ କଷ୍ଟ ହେବ, ରୋଗଗ୍ରସ୍ତ ହେବୁ, ତାର ଅପେକ୍ଷା ହସିକି ଗଲେ ଆମେ ସଫଳ ଆଡ଼କୁ ଯିବା। 49 ବର୍ଷ ସ୍କିମ୍ ହେଲାଣି, ଆମେ ଏବେ ପ୍ରୟାସ କରିବାର କଥା ଯେମିତି ତାମିଲନାଡ଼ୁ ପଣ୍ଡିଚେରୀ ଗଭର୍ଣ୍ଣମେଣ୍ଟ ଅଙ୍ଗନୱାଡ଼ି ୱାର୍କରକୁ ତାଙ୍କର ରେଗୁଲାର କରିଦେଇଛନ୍ତି, ଯେମିତି ମୁଁ ତ କହିବି ହରିୟାଣା ଗଭର୍ଣ୍ଣମେଣ୍ଟଙ୍କ ହିସାବରେ ତାକୁ ଯେଉଁ କୁହାଯାଏ ମହଙ୍ଗାଇ ଭତ୍ତା ତ ନୁହଁ, କିନ୍ତୁ ମହଙ୍ଗାଇ ଭତ୍ତା ଷ୍ଟାଇଲରେ ଅଙ୍ଗନୱାଡ଼ି ୱାର୍କରକୁ ମଧ୍ୟ ପେମେଣ୍ଟ ବଢ଼ାଇବାର ପ୍ରୟାସ ଚଳିଛନ୍ତି। ଆପଣଙ୍କର ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ବର୍ଷ 1000 ଟଙ୍କା ତାଙ୍କୁ ଇନକ୍ରିମେଣ୍ଟ ଦେବାର ପ୍ରୟାସ ଚଳିଛନ୍ତି। ଆମେ ବି ଚେଷ୍ଟା କରିବୁ ସରକାର ସଙ୍ଗେ ଆଉ କଥାବାର୍ତ୍ତା ହୋଇକି କିଛି ଆଗକୁ ବଢ଼ିବା ପାଇଁ, କିନ୍ତୁ ଏବେ ଯାହା ସରକାର କରିଛନ୍ତି ଆମର ଏତେ ଅକ୍ଲାନ୍ତ ପରିଶ୍ରମ, ଏଇଥିରୁ ଅନେକ ଲୋକ ଅନେକ କଥା କହିପାରନ୍ତି, ବହୁତ ଲୋକ କହୁଛନ୍ତି ଆମେ କରିଛୁ, ଯିଏ କରିଛନ୍ତି ସେ ସରକାର ଜାଣୁଥିବେ, ସେ ନିଜେ ଜାଣୁଥିବେ, ଲୋକ ଜାଣୁଥିବେ, ଆପଣଙ୍କର ମିଡ଼ିଆ ଜାଣୁଥିବ ଯେ ପରିଶ୍ରମ କିଏ କରିଛି। ପରିଶ୍ରମର ଫଳ ଯେତେବେଳେ ଆସେ ତାର ସ୍ୱାଦଟା କମ୍ ମିଳିଥିଲେ ମଧ୍ୟ କେତେ ଟେଷ୍ଟି, ଯିଏ ପରିଶ୍ରମ କରିଛି ସିଏ ହିଁ ଜାଣିଛି। ତେଣୁ ନିଶ୍ଚିତ ଭାବରେ ସେ ସ୍ୱାଦଟାକୁ ଆମେ ଚାଖିଛୁ ଏବଂ ସେ ଟେଷ୍ଟଟାକୁ ଆମେ ନେବୁ। ଆଉ ମୋର ପିଲାଙ୍କୁ କହିବି ମନ ଦୁଃଖ କର ନାହିଁ, ନିଶ୍ଚିତ ଆମେ ଫଳ ପୁଣି ଆଗକୁ ବଢ଼ିବା, ସମସ୍ତେ ଏକ ହେଇକି ଯିବା, ଆଉ ସ୍ୱାଦ ଚାଖିବା, ପ୍ରୟାସ କରିବା। 200 ବର୍ଷ ଇଂରେଜ ଶାସନ କରିକି ତ ସ୍ୱାଧୀନ ହେଲା ଭାରତ, 500 ବର୍ଷ ମୋଗଲ ସାମ୍ରାଜ୍ୟ ସ୍ଥାପନ କରିକି ତ ଭାରତୀୟ ହେଲା, ଆଉ ଇଏ ତ 48 ବର୍ଷ ନିଶ୍ଚିତ ଭାବରେ ଆମେ ଫଳପ୍ରଦ ପାଇବା। ଆଉ ଯେଉଁ ଲୋକ ଗଛ ଲଗାଏ ସେ ଫଳ ଖାଏ ନାହିଁ, ଯିଏ ଆମର ସଂଗଠନ କରିଥିଲା ଏତେ ପ୍ରୟାସ କରିଥିଲା ସେ ମାତ୍ର 100, 500, 1000, 2000, 4000 ଟଙ୍କାରେ ରିଟାୟର କରିଗଲେ, ରିଟାୟାରମେଣ୍ଟ ବେନିଫିଟ୍ର ଟଙ୍କାଟେ ପାଇଲେନି, ଆପଣଙ୍କ ପାଇଁ ତ 1,00,000 ଟଙ୍କା ପର୍ଯ୍ୟନ୍ତ ଆସିଛି। ଆଉ ପ୍ରୟାସ କରିବା, 1,00,000 କିଛି ନୁହଁ ଆଜିର ଡେଟ୍ରେ, କିନ୍ତୁ ପ୍ରୟାସ ହିଁ ସବୁ ଆପଣଙ୍କୁ ଆଗକୁ ନେବ। ଗ୍ରାଚ୍ୟୁଟି ଆକ୍ଟରେ ମଧ୍ୟ ଆମେ ଏବେ ଆରମ୍ଭ କରିଦେଇଛୁ, ଆଉ ସବୁ ଭଉଣୀଙ୍କୁ ଇନକ୍ଲୁଡ଼ କରିକି ଆମେ ପ୍ରୟାସ କରିବୁ। ନିଶ୍ଚିତ ଭାବରେ ଗ୍ରାଚ୍ୟୁଟିରେ ବି ଆଉ 1,00,000, 1,50,000, 2,00,000 ଟଙ୍କା ଭଉଣୀ ପାଇବେ ରିଟାୟାର ସମୟରେ, ତାହେଲେ କିଛି ତ ଆମର ପ୍ରୟାସ ସଫଳ ହେବ। ଆଉ ସମସ୍ତଙ୍କୁ କହିବି, ହାତ ଯୋଡ଼ିକି ବିନମ୍ର ନିବେଦନ କରିବି, ମିନି ଭଉଣୀ ତୁମେ ଅଧୈର୍ଯ୍ୟ ହୁଅ ନା, ତୁମ ପାଇଁ ଆମେ ନିଶ୍ଚିତ କାମ କରିବୁ। ଆଉ ସବୁ ଭଉଣୀଙ୍କୁ କହିବି ତୁମେ ଏକ ହେଇକି ରୁହ, ଏକ ହେଲେ ଫଳ ମିଳେ, ମୁଁ କରିଦେଲି ମୁଁ କାହାରି କିଛି ମିଳେ ନାହିଁ, ସମସ୍ତେ ଆମେ କରିଛେ, ତଳ ସ୍ତରର ଭଉଣୀ ଯେତେ ସଂଘର୍ଷ କରିଛନ୍ତି ଆମେ ସେତେ କରିନାହୁଁ। ତେଣୁ ଏ ଶ୍ରେୟ ମୋର ସମସ୍ତ ଅଙ୍ଗନବାଡ଼ି ଭଉଣୀ, ସମସ୍ତ ସହାୟିକା ଭଉଣୀ ସମସ୍ତଙ୍କୁ ମୁଁ ଦେବି। ଆଉ ଥରେ ସରକାରକୁ ଧନ୍ୟବାଦ ଦେଇକି ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଶୁଣିଲେ ତ ବର୍ତ୍ତମାନ ଅଞ୍ଜଳିଠୁ ଶୁଣିଲେ ଯେଉଁଟା ଯେଉଁ କନଫ୍ୟୁଜନ୍ଟା ଥିଲା ମିନି ଅଙ୍ଗନବାଡ଼ି ଉପରେ ଯେଉଁ ଥିଲା, ଯେ ମିନି ଅଙ୍ଗନବାଡ଼ି ଦିଦିମାନଙ୍କ ଦରମା ଏତିକି ହେଲା ବୋଲିକି, ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ମିନି ଅଙ୍ଗନବାଡ଼ି ଉଠାଇ ଦେଇଛି, କିନ୍ତୁ ଫେର ମିନି ଅଙ୍ଗନବାଡ଼ି କେଉଁଠୁ ଆସିଲେ? ଠିକ୍ କଥା, ଆପଣ ଦିଦିଙ୍କଠୁ ଶୁଣିଲେ ବର୍ତ୍ତମାନ ଯେ କ'ଣ ପାଇଁ ଅବିକା ହେଇଛି। ଧୀରେ ଧୀରେ ମିନି ଅଙ୍ଗନବାଡ଼ି ବି ଓଡ଼ିଶା ଉଠାଇଦେବ, ଉଠାଇ ଅଲରେଡ଼ି ଡିକ୍ଲାର ହୋଇଯାଇଛି। ଦିଦିଙ୍କଠୁ ତ ଶୁଣିଲେ ଏସବୁ ଜିନିଷ। ଯଦି ଏପିସୋଡ଼ଟି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।